नमस्कार बारवाटी धोल एक्सप्रेस को स्वागत करीमा प्रथम नजर पकेबा हेडलाइंस उपरे परकिया प्रीति पाइगला प्राण कटक बिड़ानासी भुआसुनी पठा हत्याकांड पर्दाफाश मारिबा को दिया जाइतला 20,000 टंका बंधा होइछंती दुई जण एबे भी जणे फेरार विजिलेंस जालरे कोटिपति निर्वाही जंत्री खोर्धा गंजाम सह पांचटी स्थान में एककालीन चढ़ाऊ बाबूं बिछुना तलु बाहला बिड़ा बिड़ा टंका दे पारना जबर टंकार हिसाब नंदनकानन में जंगली हाथी आतंक पाचेरी भांगी जिराफ खुआड़ निकट को पशि आसिले दुई हाथी पर्यटकों पर सामयिक बंद है नंदनकानन प्राणी उद्यान पौर परीक्षा पूर्व आज प्रार्थीपत्र जांच 14 तारीख अपराह्न 3टा भितर करें नामांकन प्रत्याहार मार्च 24 रे भोटिंग 26 रे गणति महिला और आदर्श बूथ उपरे निर्वाचन कमिशन को फोकस महानगर मां हाथर पिठा पिठा बिकी परिवार चलाउछंती ईशानेश्वर बस्तीर पिठा माउसी ग्राहकों मनमोची लीला प्रधान काकरा जीवन नेला परकिया प्रीति कटक बिड़ानासी भुआसुनी पठारे घटी बिहारी मिस्त्री आजाद यादव हत्याकांड मामलार पर्दाफाश कर सूचना देखते कटक डीसीपी मामलें पुलिस मुख्य अभियुक्त समेत दुईज को गिरफ्त कर सुपारी पंकज को खूब शीघ्र गिरफ्त कर डीसीपी कहते मुख्य अभियुक्त मुनिला शर्मार गिरफ्तारी पर अभियुक्त को घटनास्थल को सीन रिक्रिएशन कर परकिया प्रीति पाई हत्याकांड बंधु पत्नी सहित अवैध संपर्क पाई अकलारे चलीगला जीवन सुपारी किलिंग रो शिकार हेले बिहारी श्रमिक आजाद गत 3 तारीख में बिड़ानासी भुआसुणी पठारु मिलिथिबा गलित शव घटन तदंत करी कमिशनरेट पुलिस हत्याकांडर पर्दाफाश करिछि घटनार मुख्य अभियुक्त मुनिलाल शर्मा और तार सहयोगी कैलाश चौधरी को गिरफ्त करा जाइथिबा बेले सुपारी देइथिबा अन्यतम अभियुक्त पंकज शर्मा को मध्य गिरफ्त करा छियो बोली कहिसेंती डीसीपी ये घटना रे दुई जण को अरेस्ट करा जाई छी मुनिलाल जो कि मेन एक्यूज्ड अछि जो कि मर्डर करथिला और तारा एसोसिएट कैलाश चौधरी जो कि ये सब घटना विषय जानुथिला घटना रे संपृक्त थिला एमानो को आज कोर्ट को फॉरवर्ड करा जाउ छी आउ जणे जो एक्यूज्ड अछि पंकज जो कि ये सुपारी एमानो को देथिला ताकू मध्य अरेस्ट करबा को हमर टीम लागि छी हत्याकांड शिकार होता आजाद अभियुक्त पंकज पत्नी सहित परकिया प्रीति थिला एवं यार प्रतिशोध नेबा आजाद को हत्या करने पंकज मुनिलाल को 20,000 टंका देथिला गत मास 25 तारीख में मुनिलाल शर्मा भुवनेश्वर आजाद को कटक भुआसुनी पठा को डकैथिला एवं सेठारे उभय प्रचुर निशा सेवन करथिले पूर्व योजना मुताबक मुनिलाल आजाद को प्रथम मद बोतल और परे पत्र रे छेची हत्या करथिला परे कैलाश को डकाई सेठारु फेरार होई जाइथिला आजाद को नपाई परिवार लोके सहितनगर थाना एतला देथिले मुख्य अभियुक्त मुनिलाल को नहीं घटनास्थल को जाई सीन रिक्रिएशन कराई छि पुलिस इन्फॉर्मेशन मिलला के से बस स्टैंड को आसी छि और इन्फॉर्मेशन पाई कि इमीडिएटली बिड़ानासी थाना तक धरी छि स्टोरी ये अछि कि जो आजाद यादव अछि आजाद यादव रो जो मुनिलाल शर्मा रा जो रिलेटिव हबो पंकज यादव ता स्त्री संगरे इलीगल रिलेशन थिला और सी ताकू नी की बिहार को पढ़ी थिला लास्ट ईयर तबे घटना रे दुई जन अभियुक्त को पुलिस गिरफ्त करथवा बळे अन्यतम अभियुक्त पंकज शर्मा एबे भी फरार होई छे कटक रो वीडियो जर्नलिस्ट सुब्रत का सब विश्वजीत दास को रिपोर्ट अर्गस न्यूज नंदन कानन रे जंगली हाथी आतंक जिराफ खुआड़ निकट में दुई हाथी थिबारु पर्यटकों पर विपद रही विपद को आशंका करी कर्तृपक्ष नंदन कानन फाटक में अस्थायी भाव ताला पकाई तेबे हाथी घोड़ा जिबा परे पर्यटकों नंदन कानन रे प्रवेश पाई अनुमति दिया जिबा ने कर्तृपक्ष सूचना देछन्ते नंदन कानन परिसर मध्य रे दुईटी जंगली हाथी प्रवेश करछन्ते सेमानको आतंक धरा जाय पारि नाही प्रशासनिक अधिकारी माने चेष्टा करछन्ते एवं समस्त फॉरेस्ट टीम माने चेष्टा करछन्ते तेनाली धरा लाला पर्यंत आपण माने दयाकर गेट निकटने गाड़ी भिड़ करूँ ना अजथा एटे गहरी जमातु ना गजराज पाई बंद रहिला नंदनकानन
ବାରଙ୍ଗରେ ଦୁଇ ଜଙ୍ଗଲି ହାତୀଙ୍କ ଆତଙ୍କ। ପାଚେରୀ ଭାଙ୍ଗି ପଶି ଆସିଲେ ହାତୀ। ସାମୟିକ ବନ୍ଦ ହେଲା ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଚେରୀ ଭାଙ୍ଗି ଭିତରକୁ ପଶିଲେ ଦୁଇଟି ବଣୁଆ ହାତୀ। ମାତ୍ର ଏକ ମାସ ବ୍ୟବଧାନରେ ନନ୍ଦନକାନନ ପାଚେରୀ ଭାଙ୍ଗି ପ୍ରାଣୀ ଉଦ୍ୟାନ ପରିସରକୁ ପ୍ରବେଶ କରିଛନ୍ତି ଦୁଇଟି ଜଙ୍ଗଲି ହାତୀ। ନନ୍ଦନକାନନ ପଛପଟେ ପାଚେରୀ ଭାଙ୍ଗି ଜିରାଫ ରହୁଥିବା ଖୁଆଡ଼ ନିକଟରେ ଦୁଇ ଜଙ୍ଗଲି ହାତୀ ଚରାବୁଲା କରୁଥିବା ଜଣାପଡ଼ିଛି। ହାତୀମାନଙ୍କୁ ଜଗି ରହିବା ପାଇଁ କର୍ତ୍ତୃପକ୍ଷ 12 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟକୁ ତଡ଼ିବା ପାଇଁ କର୍ମଚାରୀମାନେ ବାଣ ଫୁଟାଇ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦେଖିବା ପାଇଁ ପିଲାକୁ ନେଇକି ଶାଶୁଙ୍କୁ ନେଇକି ଆସିଥିଲୁ, କିନ୍ତୁ ବୁଲି ପାରିଲୁ ନାହିଁ। ସେଥିପାଇଁ ମନ ବି ଦୁଃଖ ହେଉଛି। ଆମେ ବି ଆଜି ପଳେଇ ଯିବାର ଅଛି। ଆଉ ବହୁତ 2 ଘଣ୍ଟା ଧରି ଆସିଲୁ, ବାଇକ୍ରେ ଆସିଲୁ, କିନ୍ତୁ ଦେଖିପାରିଲୁନି। ମନ ଦୁଃଖ ହେଉଛି। ହମ୍ ତ ବଡ଼ା ବଚ୍ଚୋକୁ ଦେଖନେ କା ବୋ ଥା ଉତ୍ସାହ ଥା ଔର ମଣ୍ଡେ କୋ କ୍ଲୋଜ୍ ଥା। ଆଜ ହମାରୀ ଶାମ କି ଫ୍ଲାଇଟ୍ ହେ, ହମାରୀ କୋ ୱାପିସ୍ ବି ଜାନା ହେ। ଶାୟଦ ଅବ କି ବାର ହମାରୀ କିସ୍ମତ ମେ ନହୀଁ ହେ ଦେଖନା, ମଗର ୟେ ବି ଜରୁରୀ ହେ। ପବ୍ଲିକ କି ସେଫ୍ଟି ଜରୁରୀ ହେ, ତ ବନ ବିଭାଗ ହେ ଓ ସୁରକ୍ଷା ଚାହତା ହେ, ତ ନହିଁ ଜାନା ହେ ତ ନହିଁ ଯାଏଙ୍ଗେ, କ୍ୟା କରେଙ୍ଗେ, ଫିର କୋ ବି ଆଏଙ୍ଗେ। ଜିରାଫ ଖୁଆଡ଼ ପାଖରେ ଦୁଇ ଦନ୍ତା ରହିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଚନ୍ଦକା ଏବଂ ନନ୍ଦନକାନନର ଦୁଇଟି ଟିମ୍ ହାତୀ ଉପରେ ନଜର ରଖିଛନ୍ତି। ଦିନବେଳେ ଘଉଡ଼ାଇଲେ ଅନ୍ୟ ଖୁଆଡ଼ ଭାଙ୍ଗିବା ଆଶଙ୍କା ଥିବାରୁ ଘଉଡ଼ାଇବା କାର୍ଯ୍ୟ ବନ୍ଦ କରାଯାଇଥିଲା। ସନ୍ଧ୍ୟା 5ଟା ପରେ ପୁଣି ଆରମ୍ଭ ହୋଇଛି ଅପରେସନ ଗଜରାଜ। ହାତୀମାନେ ପର୍ଯ୍ୟଟକଙ୍କ ରାସ୍ତା ନିକଟରେ ଥିବାରୁ ରାସ୍ତା ଉପରକୁ ଚାଲି ଆସିବାର ଆଶଙ୍କା ରହିଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖାଯାଇଛି। visitors and animal, all the animals including the 2 elephants temporarily bhavre zoo ko close kara hai chi visitors pai and ebe sabu prastuti chali chi je ki to drive away the elephant out from the exhibit area ଅନ୍ୟ ଯେଉଁ ଏନକ୍ଲୋଜର୍ ଅଛନ୍ତି ସେଗୁଡ଼ା କିଛି ଭାଙ୍ଗି ଭାଙ୍ଗି ଦେବ, ଜନ୍ତୁ ବାହାରକୁ ପଳେଇ ଆସିବେ, ଆହୁରି ଅବସ୍ଥା ସାଙ୍ଘାତିକ ହେବ। ସେ ଦୃଷ୍ଟିରୁ ରଖି ଜନ୍ତୁଙ୍କ ସୁରକ୍ଷା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ବର୍ତ୍ତମାନ ବନ୍ଦ ଅଛି। ଆମେ ଚନ୍ଦକା ଷ୍ଟାଫ୍ଙ୍କର ସହଯୋଗ ନେଇଛୁ, ନବୁ ବି ଆଜି ଆମ ଷ୍ଟାଫ୍ ସମସ୍ତେ ମିଶି ଯେମିତି ହେଉ ଆଜି ହାତୀକୁ ଆମେ ଘୋଡ଼ିବୁ। ଗତ ଫେବୃଆରୀ 12 ତାରିଖରେ ଏମିତି 2ଟି ହାତୀ ନନ୍ଦନକାନନରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ପ୍ରତିକାର ଦିଗରେ କୌଣସି କାର୍ଯ୍ୟ ନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନାମାଙ୍କନ ଦାଖଲ ପରେ ଆଜି ଶେଷ ହୋଇଛି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 3 ପ୍ରମୁଖ ଦଳର ମେୟର ପ୍ରାର୍ଥୀ ଆଜି ସିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଯାଞ୍ଚ ବେଳେ ଉପସ୍ଥିତ ରହିଥିଲେ। ନିର୍ବାଚନ ପାଇଁ ହାତରେ ଆଉ କମ୍ ସମୟ ଥିବାରୁ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବେ ନେତା। ଯଦି ଭୋଟର ଶ୍ରୀତମ ଦାସଙ୍କୁ ମେୟର ହେବାକୁ ସୁଯୋଗ ଦିଅନ୍ତି ତେବେ ଅଭିନୟରୁ ବିରତି ନେଇ ଲୋକଙ୍କ ସହିତ ରହିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ। ସେକ୍ଟର ଡିଭାଇଡ଼ କରାଯିବ, ପ୍ରତ୍ୟେକ ଥାନାକୁ ଗୋଟେ ଗୋଟେ ସେକ୍ଟର ହିସାବରେ ବାଣ୍ଟା ହେଇଛି ଆର୍ 26ଟି ତା ଭିତରେ ପେଟ୍ରୋଲିଂ ପାର୍ଟି ମୁଭମେଣ୍ଟ କରିବ ଆର୍ ଇଏ କାମ ଆମର ଯେବେ 14 ତାରିଖରେ ଯେବେ ସବୁ ଫାଇନାଲ ହେଇଯିବ, ପ୍ରାର୍ଥୀମାନଙ୍କର ଯେଉଁ ତାଲିକା ବାହାରିଯିବ, ତାପରେ ଯେବେ ପ୍ରଚାର ଚାଲିବ ସେବେଠୁ ଆମର ବି ପ୍ରତ୍ୟେକ ଏରିଆରେ ଯେମିତି ରୁରାଲ ଏରିଆରେ ଫୁଟ୍ ମାର୍ଚ୍ଚ ଅର୍ ପେଟ୍ରୋଲିଂ କରାଯାଉଥିଲା ଅଫିସର୍ସ ଦ୍ୱାରା, ସେମିତି ଆମେ ପ୍ଲାନ୍ କରିଛୁ। ସମସ୍ତେ ଆଲର୍ଟ ଅଛନ୍ତି, କୌଣସି ପ୍ରକାରର ଅନ୍ଟୁୱାର୍ଡ ଆକ୍ଟିଭିଟି ହେବ ନାହିଁ। ଜନସାଧାରଣଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କ ଭଲ ପାଇବା ପାଇବା ଏଇଟା ହେଉଛି ମୁଖ୍ୟ କଥା। ଏବଂ କଟକର ଯେଉଁ କଥା ଆମ ମୁଣ୍ଡରେ ଅଛି, କଟକ ହେଉଛି ପୁରୁଣା ରାଜଧାନୀ, 1000 ବର୍ଷର ସହର, ଏଠି ଯାହା ସବୁ ହେବା କଥା ସେସବୁ କଥା ହେଇପାରିନାହିଁ, କହିବିନି କାହା ପାଇଁ ହେଇପାରିନି, କ'ଣ ତା'ର ପରିବେଶ ଥିଲା ସେ କଥା ମୁଁ ଜାଣିନି। ମୁଁ ହେଲେ କ'ଣ କରିବି ସେ କଥା କହିବି, ଆମର ଯେଉଁ ରାଜଧାନୀ ଥିଲା ତା ମାନ୍ୟତା ପାଇବା ଦରକାର, ଆମର ହେଉଛି ବିଜନେସ୍ ହବ୍ ଥିଲା ସେ ହବ୍ଟା ବଳବତ୍ତର ରହିବା ଦରକାର, କଟକରୁ ଜଳ ନିଷ୍କାସନ ଠିକ୍ ସମୟରେ ହେବା ଦରକାର ଏବଂ କଟକରେ ସବୁ ନାଳ ନର୍ଦ୍ଦମା ଠିକ୍ ସମୟରେ ସଫା ହେବା ଦରକାର, ଏହିସବୁ କାର୍ଯ୍ୟକ୍ରମ ଗୁଡ଼ାକ କରିବା ଦରକାର। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କଟକକୁ ଯେଉଁ ମାନେ ସ୍ମାର୍ଟ ସିଟିର ମାନ୍ୟତା ଦେବା ପାଇଁ ବିଭିନ୍ନ କଥା କରିବା ଦରକାର। ଗୋଟେ ବଡ଼ କଥାଟେ ଆମର ଏରିଆଲ ସର୍ଭେ ହେଇଯାଇଥିଲା ସ୍ଲମ୍ ଏରିଆରେ ପକ୍କା ଘର ଦେବା ପାଇଁ, ଏପର୍ଯ୍ୟନ୍ତ ତାଙ୍କୁ ହେଉଛି ସ୍ଥାୟୀ ବାସିନ୍ଦା ସ୍ଥାୟୀ ଜାଗା ଖଣ୍ଡେ ମିଳିପାରେ ନାହିଁ। ସେ କଥାଟାକୁ ଆମେ ଏନସିଓର କରିବା ଏବଂ ସମସ୍ତଙ୍କୁ ସ୍ଥାୟୀ ଜାଗା ସହିତ ତାଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିବା। ଖବର ଜାରି ରହିବ, ସମୀକ୍ଷା ବ୍ରେକ୍ରେ।
ब्रेकफास्ट स्वागत। सरकारी गाड़ी में निर्वाचन प्रचार विजु जनता दल विरोध में आसी सांघातिक अभियोग। भुवनेश्वर उत्तर निर्वाचन मंडल 11 नंबर वार्ड्रु विजु जनता दल कॉर्पोरेटर प्रार्थी प्रभासी निमंत नामांकन दाखल करने को जवा समय सरकारी गाड़ी व्यवहार कर पूर्व शत्रुता को नहीं मरणांतक आक्रमण भुवनेश्वर यूनिट 4 अंचल में घटी घटना। जड़े युवक अन्य दुईज व्यक्ति को खंडार आक्रमण कर सूचना मिली। दुईज व्यक्ति मुंडे और हाथ में एवं गोड़े आघात लगी। दुईज आहत हुई मेडिका चिकित्सित होती। घटनास्थल में खारवेल नगर थाना पुलिस पहुंच तदंत कर के से तो मेडिकल जाए कौन है तो जिया भी नहीं मेडिकल जाए कि जानी आसिक सब पचराउचरी सीसीटीवी कैमेरा था सब नहीं कुबेर जंत्री बाबू घर मिलू पुला पुला टंका विजिलेंस जालरे रूराल वर्क विद्युत डिविजन निर्वाही जंत्री जगन्नाथ सेठी आय बहिर्भूत संपत्ति ठूल अभियोग निर्वाही जंत्री घरे विजिलेंस पक्षर रेड होजिलांस चढ़ाव घर मिली प्राय 20 लक्ष रु अधिक टंका किंतु एबे जाए दे पार ना जबर टंकार हिसाब। कोटिपति निर्वाही जंत्री उभा जेते पोता सेते बाबूं बिछणा तलु बाहरुछि बिड़ा बिड़ा टंका। बड़ सहर रे बाबूं नारे रहिछि आलिशान बंगला। खाली बंगला नुहे बाबूं घरे थिबा दामी फर्नीचर देखिले आपणकर भी होस उड़िबो। विजिलेंस जालरे रूराल वर्क विद्युत डिविजन रो निर्वाही जंत्री जगन्नाथ सेठी। भुवनेश्वर ब्रह्मपुर समेत एककालीन पांचटी स्थान में जगन्नाथों घर उपर होता विजिलेंस चढ़ाऊ। चढ़ाऊ बेले बाबूं टंका और आलिशान बंगला देखी विजिलेंस भी ताजुब। तबे नजर पकांतु भुवनेश्वर एम्स नगर में बाबूं घर उपर रोसई घर ठू गाधुआ घर बेडरूम रु ड्रइंग रूम सबुठ खंजी हो दामिकिया आसबावपत्र। ठाकुर घरे भी एसी और ब्रिज एमती कौन सौखीन जिनस ना जै बाबूं घरे ना। आज बाबूं घरे विजिलेंस रेड मारा बेले सहयोग कर बाबूं पर लोके शेषर कबाट भांगी पशिंट विजिलेंस टीम प्रथम प्रथम से सहयोग कले आम दुई घंटा पर पशिल कबाट भांगिक बर्तमान सब सर्च चली बहुत गुड डॉक्यूमेंट जबत हो डॉक्यूमेंट गुड़ी आम स्क्रूटनि करूटनि कलापुर जना पड़ो कौन तरह बेडरूम बाथरूम कि ड्रइंग रूम सबुठ सेंसर डोर विभिन्न स्थान में रेड बेले विजिलेंस को मिली पुला पुला टंका सांग को कोटी कोटी टंकार प्लॉट। खाली से नुहे विजिलेंस आसीबा पूर्वरु गहना खोल छाड़ी लखे लखे टंकार सुना गहना को गायब कर सेठी परिवार रो लोके सडन आसिले बोले मो कन्फ्यूज हेली कौन से विजिलेंस सहित आम सब जिन नाला तो एबे मो ए प्रॉपर्टी मोर थिला टोटली तो बाबा मांगर के संपर्क ना तो हटात को जो आसे मुझे कन्फ्यूजन ना सब जिन डॉक्यूमेंट सब देदी आउ टा कथा मुझे जाणी कारण से बाबा घर बाबा कौन करुए मुझे जाणी ना एवं ये किसी किसी ना कलाधन किसी सेपटे ना। अंपटे ब्रह्मपुर गजपति नगर अष्टम लेन रे चारिमहला बिल्डिंग एगार लेन रे पंचमहला कोठा भुवनेश्वर एम्स नगर तृतीय लेन चारिमहला कोठा ब्रह्मपुर आंबपुआ स्थित अफिस् गंजाम छत्रपुर स्थित पैतृक घरे चढ़ाऊ जारी रखी विजिलेंस। भुवनेश्वर कैमेरा पर्सन रवि नारायण का सह संतोष जेना और ब्रह्मपुर पीताम्बर नाहकों रिपोर्ट अर्गस न्यूज। कटक चहटा नगर लेन 3 रे सीरीज लुट विलंबित राति रे दुर्बृत्त माने चहटा लेने थिबा तीनिटी घरर झरका ताड़ी लक्ष लक्ष टंकार सुना अलंकार लुटी नेथिबा अभियोग होइछे। घरर सामना पटे थिबा झरका ताड़ी दुर्बृत्त घरे पसी घर भितर पटु कबाट को बंद करी आलमीरा ताड़ी लुटिछन्ते। सेहिपरि अन्य एक घरर समान भावे झरका ताड़ी 10 लक्ष टंकार सुना अलंकार लुटिथिबा अभियोग होइछे। घर पछपटे लागिथिबा सीसीटीवी भांगी एभळि कांड घटाइछन्ते दुर्बृत्त। लुट घटना को नै बिडानासी थानार अभियोग होइछे। पुलिस एवं साइंटिफिक टीम पहुंची तदंत आरंभ कर सका मुझे देख ली भरपट कबाट दिखाई तो पछपट सैड्रु जाते खोल देखिए गलु झरकाटा भंगाई झरका भंगा होकर भितर पश बैक्साइड खोल
ବଟ୍ ଆଜ୍ ପର୍ ଇନ୍ଷ୍ଟ୍ରକ୍ସନ୍ ଯେହେତୁ ଅଛି ପୋଲିସ୍ କହିଲେ ଯେ ଆଉ କୌଣସି ଜିନିଷ ହାତ ମାରିବେନି, ଆମେ ପ୍ରପର୍ ଭାଲ୍ୟୁଏସନ୍ କରିପାରୁନୁ କେତେ କ'ଣ ଜିନିଷ ଯାଇଛି କ'ଣ ନାହିଁ। ବଟ୍ ମୋଷ୍ଟ ଅଫ୍ ଦି ଯେମିତିକି ପର୍ସ ମୋର ଚୋରି ହେଇଛି, ପଇସା ଥିଲା 4-5 ହଜାର ଟଙ୍କା ଥିଲା ତା ଭିତରେ। ସକାଳେ 6ଟା ବେଳେ ଉଠିଲା ବେଳକୁ ସେ କବାଟ ଖୋଲିଲା ବେଳକୁ ସେ କବାଟଟା ଭିତରୁ ଲକ୍ ହେଇଛି। ତାପରେ ମୋର ଡାଉଟ୍ ଆସିଲା, ମୁଁ ସେ ଘରେ କାଲି କେହି ଶୋଉନଥିଲେ, ପୁଅ ବୋହୂ ନାହାନ୍ତି, ସେ ଜଗତସିଂହପୁର ଯାଇଥିଲେ, ଆଜି ଫେରୁଛନ୍ତି। ସେ ଘରେ ସେମାନେ କେମିତି ଜାଣିଲେ, ସେ ଘରେ ଫ୍ୟାନ୍ ଫ୍ୟାନ୍ ବୁଲୁନି, ବୋଧେ ଶବ୍ଦ ଶୁଭିନି। ସେ ଘରକୁ ଝରକା ତାଡ଼ିଛନ୍ତି, ଝରକା ତାଡ଼ିକରି ଗ୍ରିଲ୍ଟାକୁ ତାଡ଼ିଛନ୍ତି, ଗ୍ରିଲ୍ଟାକୁ ତାଡ଼ି ଆଉ ଜଣଙ୍କ ପଛପଟ ପଡ଼ୋଶୀଙ୍କ ଘର ପାଚେରୀ ଭିତରେ ରଖିଦେଇଛନ୍ତି। ଘରକୁ ପଶି 2ଟା ଆଲମିରା ଥିଲା, ଗୋଟେ ଆଲମିରା ଆମ ସେ ବେଡ଼ରୁମ୍ ଭିତରେ, ଆଉ ଗୋଟେ ବକ୍ସ ରୁମ୍ରେ ବି ଆଲମିରା ଥିଲା। ତା ଭିତରୁ ସୁନା ରୂପା ଯାହା କିଛି କ୍ୟାସ୍ ଏମିତି ସବୁ ଯାଇଛି। ବିଡ଼ାନସୀ ଏରିଆରେ 2ଟା ଘଟଣା ହେଇଛି କାଲି, ହାଉସ୍ ବର୍ଗଲେରୀରେ ଔର ଏକୁ ନେଇକି ଆମର ଯେ ଟିମ୍ ସାଇଣ୍ଟିଫିକକୁ ବି ଟିମ୍କୁ ବି ଡକା ହେଇଛି, ଆର୍ ଥାନା ତରଫରୁ ବି ଇନ୍ଭେଷ୍ଟିଗେସନ୍ ଆରମ୍ଭ କରିଦିଆଯାଇଛି, ଆର୍ ଅତି ଶୀଘ୍ର ଆମେ ଯେଉଁ ଚୋର ଅଛି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବୁ। ସମୟ ଆଉ ଏକ ବ୍ରେକ୍। ଓଡ଼ିଶାରେ କମେଡି କିଙ୍ଗ କପିଲ ଶର୍ମା ଆଉ ତା ପୁଣି ଏକାମ୍ର କ୍ଷେତ୍ର ରାଜଧାନୀ ଭୁବନେଶ୍ୱରରେ, କାରଣ ତାଙ୍କର ଆଗକୁ ଆସୁଥିବା ଚଳଚ୍ଚିତ୍ର ପାଇଁ ସେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ସୁଟିଂ କରୁଛନ୍ତି। ଭୁବନେଶ୍ୱର ଗଳିକନ୍ଦିରେ ବୁଲି ବୁଲି ସୁଟିଂ କରୁଛନ୍ତି ବଲିଉଡ୍ ଅଭିନେତା କପିଲ ଶର୍ମା। ଭାରତର ଜଣେ ଆଗ ଧାଡ଼ିର ବଲିଉଡ୍ ଅଭିନେତା ହେଉଛନ୍ତି କପିଲ, ଆଉ ତାଙ୍କୁ ନେଇ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସୁଟିଂ ଚାଲିଛି। ତେବେ କ'ଣ ଫିଲ୍ମରେ ରହିଛି କାହାଣୀ ତାହା ସ୍ପଷ୍ଟ ହୋଇନଥିବା ବେଳେ ଓଡ଼ିଶାର ପାଣି ପବନକୁ ନେଇ ତିଆରି ହେଉଛି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର କମେଡି କିଙ୍ଗ କପିଲକୁ ନେଇ ପ୍ରସ୍ତୁତ ହେଉଥିବା ବେଳେ ଖାଲି ଓଡ଼ିଶା ନୁହେଁ, ଭାରତର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କୁ ବେଶ୍ ଭଲ ଲାଗିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସିନେମାକୁ ନେଇ ସିନେମାଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବାକୁ ଯୋଜନା ରହିଛି। ମହାନଗରେ ମା ହାତର ପିଠା ଦିନ ଥିଲା, ବିଭିନ୍ନ ପର୍ବପର୍ବାଣୀ ହେଲେ ଲୋକେ ଘରେ ଘରେ ପିଠାପଣା କରିଥିଲେ, କିନ୍ତୁ ସମୟ ବଦଳିବା ସହିତ ସହରାଞ୍ଚଳ ସଂସ୍କୃତିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକେ ଘରେ ପିଠା କରିବା ଭୁଲି ଯାଇଛନ୍ତି। ତେବେ ସହରବାସୀଙ୍କୁ ପିଠାର ସ୍ୱାଦ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପିଠା ମାଉସୀ। ଦେଖିବା ରିପୋର୍ଟ। ମୁଣ୍ଡରେ ପିଠା ହାଣ୍ଡି ଓ ତୁଣ୍ଡରେ ପିଠା ନିଅରେ ପିଲେ ବୋଲି ମଧୁର ଡାକ, ଡାକ ଶୁଣିବା ମାତ୍ରେକେ ପିଠା ନିକଟରେ ପହଞ୍ଚି ଯାଆନ୍ତି ଗ୍ରାହକ। ଭୁବନେଶ୍ୱର ବିଭିନ୍ନ ବସ୍ତିରେ ଏଭଳି ଢଙ୍ଗରେ ପିଠା ବ୍ୟବସାୟ ଆରମ୍ଭ କରିଛନ୍ତି ଈଶାନେଶ୍ୱର ବସ୍ତିର 65 ବର୍ଷ ବୟସ୍କା ଲିଲି ପ୍ରଧାନ। ଲିଲିଙ୍କ ହାତ ତିଆରି ସ୍ୱାଦିଷ୍ଟ ପିଠା ପରି ତାଙ୍କର ମିଠା କଥା ଗ୍ରାହକଙ୍କୁ ପିଠା ହାଣ୍ଡି ନିକଟକୁ ଟାଣି ଆଣେ। ନଡ଼ିଆ ପୁର ଦିଆ କାକରା ଗୋଟା ପ୍ରତି 5 ଟଙ୍କା ଦରରେ ବିକ୍ରି କରି ଲିଲି ଦିନକୁ 200-400 ଟଙ୍କା ଯାଏଁ ରୋଜଗାର କରନ୍ତି। ଲିଲି କହନ୍ତି ଆର୍ଥିକ ଅବସ୍ଥା ଭଲ ନଥିବାରୁ କମ୍ ଟଙ୍କା ନିବେଶ କରି କେବଳ କାକରା କରୁଛି। ପଇସା ଥିଲେ ନାନା ପ୍ରକାରର ଅଧିକ ପିଠା ତିଆରି କରିହୁଅନ୍ତା, ଚାହିଦା ଥିବାରୁ ଅଧିକ ପିଠା ମଧ୍ୟ ବିକ୍ରି ହୋଇପାରନ୍ତା। ଲକଡାଉନ ପଡ଼ିଲା ଯେବେ କାମ କରୁଥିଲି, କାମଟା କଟିଗଲା, ଆଉ କାମ ଆଉ ମିଳିଲା ନାହିଁ, ଆଉ କ'ଣ କରିବି, ଘରେ ଏମିତି ରହିବି କି ବୋଲି କୋଚାଣାଠାଣା ମିଳିଲେ ଘରେ ଖର୍ଚ୍ଚ କରିବି କି କ'ଣ ତେଲ ଲୁଣ ହେଲେ ହବ ବୋଲିକି ଏ ଲକଡାଉନରୁ ଆରମ୍ଭ କରିଛି। ଏଠି ବିକୁଛି ବିକୁଛି, ଏଠି ଯଦି ନ ସରିଲା ବୋଲେ ଚୁନକୁଳି ଆଡ଼େ, ଏ ଯେଉଁ ପଣ୍ଡା ପାର୍କ ଖ ବସ୍ତି ଆଡ଼େ, ଆଉ ଆଦର୍ଶ ବସ୍ତି ଆଡ଼େ ଏମିତି ନେଇକି ଯାଉଛି, ବୁଲେଇକି ବିକୁଛି କଲଣି, ଲୋକମାନେ ଦେଖିଲେ ବି ନେଉଛନ୍ତି। କେବେ କାଠ ଚୁଲିରେ ତ କେବେ ଗ୍ୟାସ୍ ଚୁଲାରେ ଛଣା ହୁଏ ପିଠା। ଜନ୍ତୁଣୀ ତିଆରି ଠାରୁ ଗଢ଼ା ଯାଏଁ ସବୁଥିରେ ଲିଲିଙ୍କୁ ସହଯୋଗ କରନ୍ତି ତାଙ୍କର ବୋହୂ। ଉଭୟ ଶାଶୁ ବୋହୂ ମିଶି ତିଆରି କରନ୍ତି ପୁର ଦିଆ କାକରା ପିଠା। ପିଠା ତିଆରି ସରିଲେ ବିକ୍ରି ପାଇଁ ବାହାରି ଯାଆନ୍ତି ଶାଶୁ ଲିଲି ପ୍ରଧାନ। ଲିଲି ପୂର୍ବରୁ ନିର୍ମାଣ ଶ୍ରମିକ ଭାବେ ଜୀବିକା କରୁଥିଲେ। ଲକଡାଉନ ସମୟରେ କାମ ନ ମିଳିବା ଓ ବାର୍ଦ୍ଧକ୍ୟ କାରଣ ପାଇଁ ଅଧିକ ଶାରୀରିକ ଖଟଣି ଖଟି ନ ପାରିବାରୁ ପିଠା ବ୍ୟବସାୟ ବାଛିଛନ୍ତି। ଏବେ ତାଙ୍କର ନୂଆ ପରିଚୟ ପିଠା ମାଉସୀ। ବହୁ କହନ୍ତି ମୋ ସ୍ୱାମୀ ମଧ୍ୟ ନିର୍ମାଣ ଶ୍ରମିକ, ମୋର 6ଟି ପୁଅ ଝିଅ, ଆୟ ତୁଳନାରେ ଘର ଖର୍ଚ୍ଚ ବଢ଼ିଯିବାରୁ ଶାଶୁଙ୍କ ସହିତ ମିଶି ପିଠା ବ୍ୟବସାୟ କରୁଛୁ। ତେଲ ଲୁଣର ସଂସାର ଚଳାଇବାରେ ପିଠା ଆମକୁ ସାଥ ଦେଉଛି। ବସ୍ତିର କିଛି ମହିଳା କହନ୍ତି କାକରା ମାଉସୀଙ୍କ ପିଠା ଆମ ପିଲାଙ୍କ ଦୈନିକ ଜଳଖିଆରେ ଯୋଡ଼ି ହୋଇଯାଇଛି। ଜଣେ କଲେ କ'ଣ ସମସ୍ତଙ୍କର ହେଉଛି, ହଉନି, ପିଲା ଛୁଆ ପଢ଼ୁଛନ୍ତି ନା,
ସେଥିରେ କ'ଣ ତରକାରୀ ପତ୍ର ଆଣିବାକୁ ହେଲେ ଟିକେ ସାହାଯ୍ୟ ହେବ ମୋ ସ୍ୱାମୀକୁ ଭାବି ମୋ ଶାଶୁ ମୁଁ ଦି ଜଣ ହେଇକି ନା ମୋ ଶାଶୁ ଯାଆନ୍ତି କେତେବେଳେ ଯାଆନ୍ତି ମୋ ଶାଶୁ ତିନିଟା ବେଳେ ପଳାଉଛି ତିନିଟାରେ ଗଲେ ଛଅଟା ସୁଦ୍ଧା ଆସୁଛୁ କାକରା ପିଠା ବୋଲିକିନା ଡାକନ୍ତି ଆମେ ପିଲାମାନେ ବି ଇଏ କରିକିନା ଧାଇଁ ଯାଆନ୍ତି ମାମା ଆମର ଆମକୁ କାକରା ପିଠା କିଣିଦିଅ ତାପରେ ଆମେ କିଣିଦେଉଛୁ ତାପରେ କହୁଛୁ କି ଇଏ ପେପରରେ ଇଏ ଦେଇଦିବ ପିଲାମାନଙ୍କୁ କେତେବେଳେ ବାଲି ହେଇଥିବ କ'ଣ ହେଇଥିବ କାକରା ପିଠା ଦେଲେ ଇଏ ପେପରରେ ଗୁଡ଼େଇକି ଦେଇଦେବ ଭଲ ଲାଗେ ପିଠା ତିଆରି କଳାକୁ ବ୍ୟବସାୟରେ ରୂପାନ୍ତର କରି ଲିଲି ପ୍ରଧାନ ନିଜ ଅଭାବୀ ପରିବାର ମୁହଁରେ ଯେଭଳି ମିଠା ଭରିବାର ପ୍ରୟାସ କରିଛନ୍ତି ତାହା ସତରେ ସ୍ୱାଗତଯୋଗ୍ୟ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମୟ ବୁଲେଟିନ୍ କରି ରଖିବା ନମସ୍କାର।